ନମସ୍କାର ଆଉ ଆମର ଏହି ଗଭୀର ଅନୁଧ୍ୟାନ କାର୍ଯ୍ୟକ୍ରମକୁ ଅନେକ ଅନେକ ସ୍ୱାଗତ। ଆଜି ଆମେ ଏମିତି ଏକ ବିଷୟରେ ଆଲୋଚନା କରିବାକୁ ଯାଉଛୁ ଯାହା ମାନେ କେବଳ ଗୋଟିଏ କାହାଣୀ ନୁହେଁ, ବରଂ ଏହା ହେଉଛି ଆମ ନିଜ ଭିତରକୁ ଟିକେ ଝାଙ୍କି ଦେଖିବାର ଏକ ସୁଯୋଗ। ହଁ, ଏହା ଏକ ବହୁତ ବଡ଼ ସୁଯୋଗ। ଆଉ ଆଜିର ବିଷୟଟା ପ୍ରକୃତରେ ବହୁତ ସ୍ୱତନ୍ତ୍ର। ବିଲକୁଲ, ଆଜିର ଆମର ସମ୍ପୂର୍ଣ୍ଣ ଆଲୋଚନା ଏକ ବହୁତ ପ୍ରେରଣାଦାୟକ ଉତ୍ସ ଉପରେ ଆଧାରିତ। ସେହି ଉତ୍ସଟି ହେଉଛି ପ୍ରେରଣା ବାଏ ମିସ୍ କୃଷ୍ଣା ଇନ୍ସପାୟର୍ଡ ବାଇ ସ୍ୱାମୀ ପ୍ରଣବାନନ୍ଦ ଆଣ୍ଡ ପବ୍ଲିଶ୍ଡ ବାଇ ଓମ୍ ବୁକ୍ସ। ଆଉ ଏଇ ବହିରୁ ଆମେ ଯେଉଁ ନିର୍ଦ୍ଦିଷ୍ଟ ବିଷୟବସ୍ତୁଟି ଆଜି ବାଛିଛୁ ତାର ଶୀର୍ଷକ ହେଉଛି ଦି ଫ୍ରୁଟ୍ ସେଲର ଆଣ୍ଡ ଦି ଇଣ୍ଡଷ୍ଟ୍ରିଆଲିଷ୍ଟ ଏ ମୋରାଲ ମିରର, ଯାହାର ସିଧାସଳଖ ଅର୍ଥ ହେଉଛି ଜଣେ ଫଳ ବିକ୍ରେତା ଏବଂ ଜଣେ ଶିଳ୍ପପତିଙ୍କ ମଧ୍ୟରେ ଥିବା ଏକ ନୈତିକ ଦର୍ପଣ। ଆମର ଆଜିର ଲକ୍ଷ୍ୟ ବହୁତ ସ୍ପଷ୍ଟ। ସଫଳତାର ପ୍ରକୃତ ମୂଲ୍ୟ କ'ଣ? ମାନେ ଆମେ ସମସ୍ତେ ସଫଳତା ପଛରେ ଦୌଡୁଛୁ, କିନ୍ତୁ ପ୍ରକୃତିରେ ତାର ମୂଲ୍ୟ କ'ଣ ସେଇଟା ଜାଣିବା ନିହାତି ଦରକାର। ଏକଦମ। ଆଉ ଆମର ଅନ୍ତରାତ୍ମା, ଯାହାକୁ ଆମେ ଅନେକ ସମୟରେ ବ୍ୟସ୍ତତା ଭିତରେ ଅଣଦେଖା କରିଦେଉ, ତାହା କିପରି ହଠାତ୍ ଆମକୁ ବାସ୍ତବତାର ଏକ ନିର୍ମମ ଦର୍ପଣ ଦେଖାଇଥାଏ, ତାହା ଆମେ ଦୁଇଟି ସମ୍ପୂର୍ଣ୍ଣ ଭିନ୍ନ ଜୀବନଶୈଳୀ ମାଧ୍ୟମରେ ଖୋଜି ବାହାର କରିବା। ଆଜି ଆମେ କୌଣସି ଜଟିଳ ତଥ୍ୟ, କମ୍ପାନୀର ବାଲାନ୍ସ ସିଟ୍ କିମ୍ବା ବ୍ୟାବସାୟିକ ଗଣିତ ଭିତରେ ପଶିବା ନାହିଁ, ବରଂ ଏକ ଗଭୀର ମାନବିକ ଅନୁଭୂତି ସହ ଯୋଡ଼ି ହେବା ହେଉଛି ଆମର ଏହି ଯାତ୍ରାର ମୂଳ ଉଦ୍ଦେଶ୍ୟ। ସେହି କଥାଟି ହିଁ ଆଜିର ଆଲୋଚନାକୁ ଅଲଗା କରୁଛି। ଦେଖନ୍ତୁ, ଏହି ବିଷୟବସ୍ତୁଟି ଆମକୁ ଏକ ବହୁତ ବଡ଼ ପ୍ରଶ୍ନ ପଚାରୁଛି ଯେ କ'ଣ ଆମର ଅନ୍ତରାତ୍ମା କେବେ ଆମ ସହ କଥା ହୁଏ? ହଁ, ଏହି ଯେଉଁ ମୂଳ ଲେଖାଟି ଆମ ପାଖରେ ଅଛି, ତାହା କେବଳ କିଛି ଶବ୍ଦର ମେଳ ନୁହେଁ। ଏହା ହେଉଛି ଜଣେ ବ୍ୟକ୍ତିର ନିଜ ସହିତ ଏକ ସାକ୍ଷାତକାର। ଏହା ଏମିତି ଏକ ଘଟଣା ଯାହା ବାଧ୍ୟ କରେ ଚିନ୍ତା କରିବାକୁ ଯେ ଆମେ ଯେଉଁ ଦୈନନ୍ଦିନ ଇନ୍ଦ୍ରଜାଲ ଭିତରେ ବଞ୍ଚୁଛୁ ତାର ପ୍ରକୃତ ଅର୍ଥ କ'ଣ। ସତ କଥା। ଏହି ଗଭୀର ଅନୁଧ୍ୟାନରେ ଆମେ ଏପରି ଦୁଇଜଣ ବ୍ୟକ୍ତିଙ୍କ ଜୀବନକୁ ପାଖାପାଖି ରଖି ତୁଳନା କରିବା, ଯେଉଁମାନଙ୍କର ଦୁନିଆ ପରସ୍ପରଠାରୁ ଆକାଶ ପାତାଳ ଭଳି ଅଲଗା। ଠିକ୍ ଅଛି, ଆସନ୍ତୁ ଏକୁଟିଏ ଉସରଉ ଭାବେ ବୁଝିବା। କାହାଣୀଟି ଆରମ୍ଭ ହେଉଛି ଜଣେ ଅତ୍ୟନ୍ତ ସଫଳ କୁଳୀନ ଶିଳ୍ପପତିଙ୍କଠାରୁ। ଏପରି ଜଣେ ବ୍ୟକ୍ତି ଯିଏକି ସାଧାରଣ ସଫଳତାର ସବୁ ସୀମା ପାର କରିସାରିଛନ୍ତି। ସଫଳତାର ଶୀର୍ଷରେ ଅଛନ୍ତି ବୋଲି ଆମେ କହିପାରିବା। ହଁ, ଆମର ଏହି ଉତ୍ସ ଅନୁଯାୟୀ ଏହି ଶିଳ୍ପପତି ଜଣକ ବିଶ୍ୱର 4ଟି ସେମିକଣ୍ଡକ୍ଟର କମ୍ପାନୀର ମାଲିକ ଅଟନ୍ତି। ଏବେ ଯେଉଁମାନେ ଭାବୁଥିବେ ହିଁ ସେମିକଣ୍ଡକ୍ଟର କ'ଣ, ଏହା ହେଉଛି ସେହି ଛୋଟ ଇଲେକ୍ଟ୍ରୋନିକ୍ ଚିପ୍ ଯାହା ମୋ ମୋବାଇଲ ଫୋନ୍, କମ୍ପ୍ୟୁଟରଠାରୁ ଆରମ୍ଭ କରି ବଡ଼ ବଡ଼ ଗାଡ଼ି ଏବଂ ମହାକାଶ ଯାନରେ ମଧ୍ୟ ବ୍ୟବହାର ହୁଏ। ମାନେ ଆଜିକାଲି ଦୁନିଆ ସେଇଥିରେ ହିଁ ଚାଲିଛି। ବିଲକୁଲ। ତେଣୁ ଏହି କ୍ଷେତ୍ରରେ 4ଟି କମ୍ପାନୀର ମାଲିକ ହେବା କୌଣସି ସାଧାରଣ କଥା ନୁହେଁ। ଆଉ କେବଳ ସେତିକି ନୁହେଁ, ତାଙ୍କର ଶିକ୍ଷାଗତ ଯୋଗ୍ୟତା ଦେଖିଲେ ମଧ୍ୟ ଆପଣ ଆଶ୍ଚର୍ଯ୍ୟ ହେବେ। ସେ ଭାରତର ପ୍ରତିଷ୍ଠିତ IIT ଚେନ୍ନାଇରୁ ନିଜର ସ୍ନାତକ ଡିଗ୍ରୀ ହାସଲ କରିଛନ୍ତି ଏବଂ ତାପରେ ଆମେରିକାରୁ MS କରିଛନ୍ତି। ଅର୍ଥାତ୍ ତାଙ୍କ ପାଖରେ ଜ୍ଞାନ, ପ୍ରତିଭା, ସମ୍ପଦ ଏବଂ କ୍ଷମତାର କୌଣସି ବି ଅଭାବ ନାହିଁ। ଏହି ଯେଉଁ ପ୍ରୋଫାଇଲ୍ ବିଷୟରେ ଆମେ କଥା ହେଲେ, ଏହା ଆଜିର ସମାଜରେ ସଫଳତାର ଶୀର୍ଷ ସ୍ଥାନ ବୋଲି ଧରାଯାଏ। IIT ଭଳି ଅନୁଷ୍ଠାନରୁ ପଢ଼ିବା ଏବଂ ଆମେରିକାରେ ଉଚ୍ଚଶିକ୍ଷା ଲାଭ କରିବା ମାନେ ବ୍ୟକ୍ତିଙ୍କର ତାର୍କିକ ବା ଲଜିକାଲ ଚିନ୍ତାଧାରା ବହୁତ ପ୍ରଖର ଥିବ। ସେମାନେ ପ୍ରତିଟି ଜିନିଷକୁ ଗଣିତ ଏବଂ ଲାଭକ୍ଷତି ହିସାବରେ ଦେଖିବାକୁ ଅଭ୍ୟସ୍ତ ହୋଇଯାନ୍ତି। ଏକଦମ ଠିକ୍ କହିଲେ। ଏବଂ ଯେତେବେଳେ ଜଣେ ଏତେ ବଡ଼ ଶିଳ୍ପପତି ହୋଇଯାନ୍ତି ନା, ତାଙ୍କର ସମ୍ପର୍କ କେବଳ ସମାଜର ଉଚ୍ଚ ବର୍ଗର ଲୋକଙ୍କ ସହ ରହିଥାଏ। ତାଙ୍କ ଦୁନିଆରେ ଅଭାବ ବୋଲି କୌଣସି ଶବ୍ଦ ନଥାଏ। ଆଉ ତାଙ୍କ ଜୀବନଶୈଳୀ ମଧ୍ୟ ସେଇଭଳି ବିଳାସପୂର୍ଣ୍ଣ ଥିଲା। ସେ ବ୍ଲୁ ଚିପ୍ କମ୍ପାନୀରେ କାମ କରିଛନ୍ତି। ବ୍ଲୁ ଚିପ୍ ମାନେ ହେଉଛି ସେହିସବୁ ବିଶାଳ କମ୍ପାନୀ ଯାହାର ବଜାରରେ ବହୁତ ନାଁ ଏବଂ ଭରସା ଥାଏ, ଯେମିତିକି ଆପଲ୍ କିମ୍ବା ଗୁଗଲ। ସେ ନିଜର ଷ୍ଟାର୍ଟଅପ୍ ପାଇଁ ଟପ୍ ଟିୟର ଭେଞ୍ଚର କ୍ୟାପିଟାଲରୁ ପାଣ୍ଠି ସଂଗ୍ରହ କରିଛନ୍ତି। ଏହାର ଅର୍ଥ ହେଉଛି ବଡ଼ ବଡ଼ ନିବେଶକମାନେ ତାଙ୍କ ଆଇଡିଆ ଉପରେ କୋଟି କୋଟି ଟଙ୍କା ଲଗାଇବାକୁ ପ୍ରସ୍ତୁତ ଥିଲେ। ହଁ, ତାଙ୍କ ପାଇଁ ପାଣ୍ଠିର କୌଣସି ଅଭାବ ନଥିଲା। ଆଉ ତାଙ୍କ ପାଖରେ ମର୍ସିଡିଜ୍, ପୋର୍ସେ, BMW ଭଳି ବିଳାସପୂର୍ଣ୍ଣ ଗାଡ଼ି, ଲୁଇସ୍ ଭୁଇଟନ୍ ଏବଂ ରାଲ୍ଫ ଲରେନ୍ ଭଳି ଅତି ଦାମୀ ପୋଷାକ, ରହିବା ପାଇଁ ଏକ ବିରାଟ ସୁନ୍ଦର ଘର, ମାନେ ଏସବୁ କିଛି ଅଛି। ସେ ନିଜେ ସ୍ୱୀକାର କରିଛନ୍ତି ଯେ ପଇସାରେ କ'ଣ କଣାଯାଇପାରିବ, ତାହାର ସର୍ବୋତ୍ତମ ଅନୁଭବ ତାଙ୍କ ପାଖରେ ଅଛି। କିନ୍ତୁ ଏସବୁ ଥାଇ ମଧ୍ୟ ହଁ, ଏସବୁ ଥାଇ ମଧ୍ୟ ଗୋଟିଏ ରାତି ତାଙ୍କୁ ଜୀବନର ସମସ୍ତ ଶାନ୍ତି ଛଡ଼ାଇ ନେଇଥିଲା। ସେହି ରାତିର ଘଟଣାଟି ହିଁ
ମୂଳ ଲେଖାର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ମୋଡ଼। ସେ ନିଜର ବିଶାଳ ଘରେ ଥିଲେ, କିନ୍ତୁ ଶୋଇପାରୁନଥିଲେ କାରଣ ସେ ଟ୍ୱିଟରରେ ଗୋଟିଏ ପୋଷ୍ଟ ଦେଖିଲେ ଏବଂ ତାପରେ ଆଉ ତାଙ୍କ ଆଖିରେ ନିଦ ନଥିଲା। ସେହି ରାତିର ଅଶାନ୍ତି ଏତେ ତୀବ୍ର ଥିଲା ଯେ ସେ ଭୋର 5:30ରେ ବିଛଣାରୁ ଉଠିପଡ଼ିଲେ। ଘରର ପରିବେଶ ସମ୍ପୂର୍ଣ୍ଣ ଶାନ୍ତ ଥିଲା। ତାଙ୍କ ପତ୍ନୀ ସେତେବେଳେ ଘରେ ନଥିଲେ। ବାପା ଓ ଝିଅ ଗଭୀର ନିଦରେ ଶୋଇଥିଲେ। ସକାଳ 5:45ରେ ସେ କାହାକୁ ଫୋନ୍ କରି ମଧ୍ୟ କଥା ହୋଇପାରିବେ ନାହିଁ ବୋଲି ଭାବିଲେ। ସେହି ସମୟଟା ଏମିତି ଯେ କାହାକୁ ବି ଡିଷ୍ଟର୍ବ କରିହେବନି। ତେଣୁ ନିଜ ଭିତରେ ଚାଲିଥିବା ସେହି ଭୟଙ୍କର ଦ୍ୱନ୍ଦ୍ୱକୁ ସେ ନିଜ କମ୍ପ୍ୟୁଟରରେ ଟାଇପ୍ କରିବା ଆରମ୍ଭ କଲେ। ସେ ନିଜେ ଲେଖିଛନ୍ତି ଯେ ମୁଁ ବୁଝିପାରୁନାହିଁ ଯେ ତାହା କ'ଣ ଯାହା ମୋର ନିଦ ହଜେଇ ଦେଇଛି। ଜଣେ ଏତେ ବଡ଼ ମଣିଷ ଯାହାଙ୍କ ପାଖରେ ସବୁକିଛି ଅଛି, ସେ ଗୋଟିଏ ସାମାନ୍ୟ ସୋସିଆଲ ମିଡିଆ ପୋଷ୍ଟ ଦେଖି ଏତେ ବିଚଳିତ ହୋଇପଡ଼ିବା କଥାଟି ଆଶ୍ଚର୍ଯ୍ୟ ଲାଗୁନି। ଏଠାରେ ସବୁଠାରୁ ଆଶ୍ଚର୍ଯ୍ୟଜନକ କଥା ହେଉଛି ସେହି ବ୍ୟକ୍ତିଙ୍କର ପରିଚୟ ଯିଏ ଏହି ବିଶାଳ ସାମ୍ରାଜ୍ୟର ମାଲିକଙ୍କର ନିଦ ହଜେଇ ଦେଇଥିଲେ। କିଏ ସେ? ସେହି ଟ୍ୱିଟ୍ଟି ଥିଲା ମାଙ୍ଗାଲୋରର ଜଣେ ସାଧାରଣ ଫଳ ବିକ୍ରେତାଙ୍କ ବିଷୟରେ, ଯାହାଙ୍କର ନାମ ହେଉଛି ହରେକଳା ହଜବ୍ବା। ହୁଏତ ଅନେକ ଲୋକ ଏହି ନାମ ପୂର୍ବରୁ ଶୁଣିନଥିବେ। ଆମର ଏହି ଶିଳ୍ପପତି ମଧ୍ୟ ଇଣ୍ଟରନେଟରେ ଗୁଗଲ କରି ଏବଂ ୱିକିପିଡିଆ ମାଧ୍ୟମରେ ତାଙ୍କ ବିଷୟରେ ଅଧିକ ତଥ୍ୟ ସଂଗ୍ରହ କରିଥିଲେ। ଆଚ୍ଛା। ଆଲୋଚନାକୁ ଆଗେଇ ନେବା ପୂର୍ବରୁ ହରେକଳା ହଜବାଙ୍କ ବିଷୟରେ ଜାଣିବା ନିହାତି ଆବଶ୍ୟକ। ଆମ ଉତ୍ସରେ ସ୍ପଷ୍ଟ ଭାବେ ଉଲ୍ଲେଖ ଅଛି ଯେ ହଜବାଙ୍କ ବୟସ 65 ବର୍ଷ। ନିଜ ପରିବାରର ଖର୍ଚ୍ଚ ତୁଲାଇବା ଏବଂ ପଇସା ରୋଜଗାର କରିବା ପାଇଁ ତାଙ୍କୁ ବହୁତ କମ୍ ବୟସରୁ ସ୍କୁଲ ଛାଡ଼ିବାକୁ ପଡ଼ିଥିଲା। ଆଉ ସବୁଠାରୁ ବଡ଼ କଥା ହେଉଛି ତାଙ୍କର ଦୈନିକ ରୋଜଗାର। ସେ ପ୍ରତିଦିନ ମାତ୍ର 100ରୁ 150 ଟଙ୍କା ରୋଜଗାର କରନ୍ତି। ମାତ୍ର 100 କିମ୍ବା 150 ଟଙ୍କା? ଆଜିର ଦିନରେ ଏତିକି ଟଙ୍କାରେ ଖଣେ ଜଣେ ବ୍ୟକ୍ତି ନିଜର ଦୈନନ୍ଦିନ ଖର୍ଚ୍ଚ ତୁଲାଇବା ମଧ୍ୟ କଷ୍ଟକର। ଆଉ ସେଇ ଟଙ୍କାରେ ସେ ନିଜର ପରିବାର ଚଲାଉଥିଲେ? ଆଜ୍ଞା ହଁ। କେବଳ ନିଜର ନୁହେଁ, ସେହି ସାମାନ୍ୟ ଆୟରେ ସେ ତାଙ୍କର 5 ଜଣିଆ ପରିବାରର ଭରଣ ପୋଷଣ କରୁଥିଲେ। ଗୋଟିଏ ପଟେ ସେହି ବିଶ୍ୱସ୍ତରୀୟ ଶିଳ୍ପପତି ଯାହାଙ୍କର ଗୋଟିଏ ଦିନର ରୋଜଗାର ହୁଏତ ଲକ୍ଷେ ଲକ୍ଷେ ଟଙ୍କା ହୋଇଥିବ ଏବଂ ଅନ୍ୟପଟେ ଦୈନିକ ମାତ୍ର 150 ଟଙ୍କା ରୋଜଗାର କରୁଥିବା ଜଣେ ବୃଦ୍ଧ ଫଳ ବିକ୍ରେତା। ଏହି ବିପରୀତ ଚିତ୍ରଟା ବହୁ ଶକ୍ତିଶାଳୀ। ବିଲକୁଲ। ଦିନସାରା ଖରାରେ ବୁଲି ବୁଲି କମଳା ବିକ୍ରି କରିବା ପରେ ଯାହା କିଛି ମିଳୁଥିଲା ସେଥିରେ ଘର ଚଳାଇବାକୁ ପଡୁଥିଲା। ଏହି ବିପରୀତ ଚିତ୍ରଟି ହିଁ ସେହି ଶିଳ୍ପପତିଙ୍କ ଅନ୍ତରାତ୍ମାକୁ ଦୋହଲାଇ ଦେଇଥିଲା। ଏଠାରେ ହିଁ କଥାଟି ବହୁତ ରୋଚକ ହୋଇଯାଏ, କାରଣ କାହାଣୀଟି କେବଳ ଦାରିଦ୍ର୍ୟ ବା ସଂଘର୍ଷର ନୁହେଁ, ବରଂ ଏହା ହେଉଛି ଏକ ଅବିଶ୍ୱସନୀୟ ସଫଳତାର କାହାଣୀ। ସେହି ଦୈନିକ 100-150 ଟଙ୍କା ରୋଜଗାର କରୁଥିବା ମଣିଷଟି କେମିତି ଅସମ୍ଭବକୁ ସମ୍ଭବ କରି ଦେଖାଇଲେ, ତାହା ଚିନ୍ତା କଲେ ମୁଣ୍ଡ ଘୂରାଇ ଦିଏ। ହଁ, ତାଙ୍କର କାମଟା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଦେବ। ହଜବାନ୍ ନିଜର ସେହି ସାମାନ୍ୟ ଆୟରୁ ପଇସା ସଞ୍ଚୟ କରିବା ଆରମ୍ଭ କଲେ। ଦିନକୁ ହୁଏତ 10 ଟଙ୍କା କିମ୍ବା 20 ଟଙ୍କା। ପରିବାର ଚଳାଇବା ପରେ ଯାହା କିଛି ବଢୁଥିଲା ତାକୁ ସେ ଗୋଟିଏ ଜାଗାରେ ସାଇତି ରଖୁଥିଲେ। ଏହାପରେ ସେ ସ୍ଥାନୀୟ ଗ୍ରାମବାସୀ ଏବଂ ଏକ ସ୍ଥାନୀୟ ମଦରସାର ସାହାଯ୍ୟ ନେଇ ନିଜ ଗାଁରେ ଏକ ସ୍କୁଲ ନିର୍ମାଣ କଲେ। ହଁ, ଗୋଟିଏ ସମ୍ପୂର୍ଣ୍ଣ ସ୍କୁଲ। ଏହା ହିଁ ତ ସେହି ଇଞ୍ଜିନିୟରିଂ ଦିମାଗ ଥିବା ଶିଳ୍ପପତିଙ୍କୁ ବୁଝା ପଡୁନଥିଲା। ଗଣିତ ହିସାବରେ ଦେଖିଲେ ଦିନକୁ 100 ଟଙ୍କା ରୋଜଗାର କରୁଥିବା ବ୍ୟକ୍ତିଟିଏ କେବେ ହେଲେ ଗୋଟିଏ ସ୍କୁଲ ତିଆରି କରିପାରିବ ନାହିଁ। ଏହା ଅସମ୍ଭବ। ଆମେ ବି ହିସାବ କଲେ ମେଳ ଖାଇବନି। କିନ୍ତୁ ହଜବା ଏହା କରି ଦେଖାଇଲେ। ତାଙ୍କର ଏହି ଅସାଧାରଣ ନିଃସ୍ୱାର୍ଥପର କାର୍ଯ୍ୟ ପାଇଁ 8 ନଭେମ୍ବର 2020 ମସିହାରେ ତାଙ୍କୁ ଭାରତର ସର୍ବୋଚ୍ଚ ନାଗରିକ ସମ୍ମାନ ମଧ୍ୟରୁ ଅନ୍ୟତମ ପଦ୍ମଶ୍ରୀ ସମ୍ମାନରେ ସମ୍ମାନିତ କରାଯାଇଥିଲା। ଟିକେ ଭାବି ଦେଖନ୍ତୁ, ହଜବାଙ୍କ ପାଖରେ କୌଣସି ଫ୍ୟାନ୍ସି ଡିଗ୍ରୀ ନାହିଁ। ଶୀର୍ଷସ୍ତରୀୟ ଭାରତୀୟ ବିଶ୍ୱବିଦ୍ୟାଳୟ କିମ୍ବା ଆମେରିକାର ଆଇଭି ଲିଗ୍, ଯାହାକୁ ବିଶ୍ୱର ସବୁଠାରୁ ଦାମୀ ଏବଂ ପ୍ରତିଷ୍ଠିତ ଅନୁଷ୍ଠାନ କୁହାଯାଏ, ସେଠାରୁ ସେ ପାଠ ପଢ଼ିନାହାନ୍ତି। ତାଙ୍କ ପାଖରେ ଟେକ୍ନୋଲୋଜି ବା ଇନଭେଷ୍ଟମେଣ୍ଟ ବ୍ୟାଙ୍କିଂର କୌଣସି ଜ୍ଞାନ ନାହିଁ। ସେ ସ୍କୁଲ ତିଆରି କରିବା ପାଇଁ କୌଣସି ବ୍ୟାଙ୍କରୁ କୋଟି କୋଟି ଟଙ୍କାର ଋଣ ମଧ୍ୟ ଆଣିନଥିଲେ। ଏହା ସତ୍ତ୍ୱେ ସେ ସମାଜର ଚିରାଚରିତ ଧାରା ବା ଷ୍ଟାଟସ୍-କୋକୁ ସମ୍ପୂର୍ଣ୍ଣ ରୂପେ ଚ୍ୟାଲେଞ୍ଜ କରିପାରିଲେ। ସେ ପ୍ରମାଣ କରିଦେଲେ ଯେ କିଛି ବଡ଼ କରିବାକୁ ହେଲେ ବଡ଼ ପାଣ୍ଡି ନୁହେଁ, ବଡ଼ ଇଚ୍ଛାଶକ୍ତି ଦରକାର। ସେଇଟା ତ ମୂଳ କଥା। ଏବେ ଯଦି ଆମେ ଦୁଇଟି ଦୁନିଆକୁ ପାଖାପାଖି ରଖି ଦେଖିବା, ତେବେ ଜଣାପଡ଼ିବ ଯେ ଶିଳ୍ପପତି ଜଣକ କାହିଁକି ଏତେ ବିଚଳିତ ହୋଇଯାଇଥିଲେ। କାହିଁକି? ସେ ଖୁସି ପାଇବା ପାଇଁ ଗୋଟିଏ ପରେ ଗୋଟିଏ ଦାମୀ ଜିନିଷ କିଣିଚାଲେ। ଗୋଟିଏ ଲକ୍ଷ୍ୟ ପରେ
ଆଉ ଗୋଟିଏ ବଡ଼ ଲକ୍ଷ୍ୟ ହାସଲ କରେ, କିନ୍ତୁ ଶେଷରେ ତାର ଭିତରର ଖୁସି ସେହି ଏକା ଜାଗାରେ ହିଁ ରହିଯାଏ। ସେ ଆଗକୁ ବଢ଼ିଲା ଭଳି ଲାଗେ, କିନ୍ତୁ ପ୍ରକୃତରେ ସେ ଗୋଟିଏ ଟ୍ରେଡମିଲ୍ ଉପରେ ଦୌଡୁଥାଏ। ଶିଳ୍ପପତିଙ୍କ ସହ ଠିକ୍ ସେୟା ହିଁ ହୋଇଥିଲା। ସେ ଯେତେବେଳେ ହଜବାଙ୍କ ନିଃସ୍ୱାର୍ଥର କାମ ଦେଖିଲେ, ତାଙ୍କର ସେହି ହେଡୋନିକ୍ ଟ୍ରେଡମିଲ୍ ବା ମିଛ ସଫଳତାର ଦୌଡ଼ ହଠାତ୍ ଅଟକିଗଲା। ତାମାନେ ସେ ନିଜ ସଫଳତାକୁ ନେଇ ସନ୍ଦେହ କରିବା ଆରମ୍ଭ କଲେ। ଆମ ଉତ୍ସରୁ ଜଣାପଡ଼େ ଯେ ଶିଳ୍ପପତି ଜଣକ ଯେତେବେଳେ ଗୋଟିଏ ପାଦ ପଛକୁ ହଟି ନିଜର ବଡ଼ ରେଜ୍ୟୁମେ ବା ସିଭିକୁ ହଜବାଙ୍କ ସାଧାରଣ ଜୀବନ ସହ ତୁଳନା କଲେ, ସେତେବେଳେ ତାଙ୍କୁ ଲାଗିଲା ଯେ ତାଙ୍କର ଏତେ ବଡ଼ ସିଭି ସମ୍ପୂର୍ଣ୍ଣ ମୂଲ୍ୟହୀନ ଅଟେ। ନିଜେ ନିଜ ଆଖିରେ ଛୋଟ ହୋଇଗଲେ। ହଁ, ଯେଉଁ ଡିଗ୍ରୀ ଏବଂ କମ୍ପାନୀଗୁଡ଼ିକୁ ନେଇ ସେ ଗର୍ବ କରୁଥିଲେ, ଯାହା ତାଙ୍କୁ ଅତ୍ୟନ୍ତ ଅହଙ୍କାରୀ କରିଦେଇଥିଲା, ତାହା ହଠାତ୍ ତାଙ୍କ ଆଖିରେ ତୁଚ୍ଛ ମନେ ହେଲା। ଲେଖାରେ ଶିଳ୍ପପତିଙ୍କ ନିଜର କଥା ବହୁତ ଶକ୍ତିଶାଳୀ ଅଟେ। ସେ ନିଜେ ମାନିଛନ୍ତି ଯେ ତାଙ୍କ ଜୀବନ ଅବ୍ୟବସ୍ଥିତ, ଜଟିଳ ଏବଂ ଏପରି ଜିନିଷରେ ପୂର୍ଣ୍ଣ ଯାହାର ସମାଜ ଉପରେ କୌଣସି ପ୍ରଭାବ ହିଁ ନାହିଁ। ଏହି କଥାଟି ଉପରେ ଆମକୁ ଟିକେ ଗଭୀର ଭାବେ ଚିନ୍ତା କରିବାକୁ ପଡ଼ିବ। ଶିଳ୍ପପତି ନିଜର ଦୋଷ ଦୁର୍ବଳତାକୁ ଖୋଲାଖୋଲି ସ୍ୱୀକାର କରି ଲେଖିଛନ୍ତି ଯେ ତାଙ୍କ ଭିତରେ ବହୁତ ଅହଙ୍କାର ଭରି ରହିଛି। ସେ ନିଜ ଆଖପାଖର ଲୋକମାନଙ୍କ ସହ, ନିଜ କର୍ମଚାରୀଙ୍କ ସହ ବହୁତ ଉଦାସୀନ ବ୍ୟବହାର କରନ୍ତି। ଜୀବନରେ ସବୁକିଛି ଥାଇ ମଧ୍ୟ ସବୁକିଛି ଥାଇ ମଧ୍ୟ ସାମାନ୍ୟ କିଛି ଅଭାବ ଦେଖିଲେ, ଧରନ୍ତୁ ରେଷ୍ଟୁରାଣ୍ଟରେ ଖାଦ୍ୟ ଟିକେ ଡେରିରେ ଆସିଲା କିମ୍ବା ଟ୍ରାଫିକ୍ରେ ଫସିଗଲେ, ସେ ବିରକ୍ତ ହୋଇ ଅଭିଯୋଗ କରିବା ଆରମ୍ଭ କରନ୍ତି। ଅନ୍ୟପକ୍ଷରେ ହଜବା, ଯାହାଙ୍କ ପାଖରେ ନିଜ ପିଲାଙ୍କୁ ଭଲ କରି ଖୁଆଇବା ପାଇଁ ମଧ୍ୟ ପଇସା ନଥିଲା, ସେ କେବେ ବି ସମାଜ ବା ଭାଗ୍ୟ ନାଁରେ ଅଭିଯୋଗ କରିନାହାନ୍ତି। ବରଂ ସେ ଭାବିଲେ ଯେ ସେ ନିଜେ ପାଠ ପଢ଼ିପାରିଲେ ନାହିଁ ବୋଲି କ'ଣ ହେଲା, ତାଙ୍କ ଗାଁର ପିଲାମାନେ ଯେମିତି ଅଶିକ୍ଷିତ ନ ରୁହନ୍ତି। ସେହି ଚିନ୍ତାଧାରା ହିଁ ତାଙ୍କୁ ସାଧାରଣରୁ ଅସାଧାରଣ କରିଦେଲା। ଏବେ ଶିଳ୍ପପତିଙ୍କର ସେହି ପ୍ରଶ୍ନ କଥା ଭାବନ୍ତୁ, ଯାହା ସେ ସେହି ଭୋର 5:45 ନିଜ କମ୍ପ୍ୟୁଟର ସ୍କ୍ରିନ୍ ଆଗରେ ବସି ଭାବୁଥିଲେ। ସେ ପ୍ରଶ୍ନ କରୁଥିଲେ ଯେ ଇଣ୍ଟ୍ରିନ୍ସିକ୍ ଭ୍ୟାଲ୍ୟୁ ବା ଭିତରର ପ୍ରକୃତ ମୂଲ୍ୟ କ'ଣ। ଜଣେ ମଣିଷ କୋଟି କୋଟି ଟଙ୍କା ରୋଜଗାର କରିପାରେ। ଶିଳ୍ପପତି ନିଜେ ମଧ୍ୟ ମାନିଛନ୍ତି ଯେ ସେ ହଜବାଙ୍କ ତୁଳନାରେ ଅନେକ ଗୁଣ ଅଧିକ ଟଙ୍କା ରୋଜଗାର କରୁଛନ୍ତି। କିନ୍ତୁ ଏହା ଏକ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ସୃଷ୍ଟି କରେ। ଯଦି ସେହି ରୋଜଗାର କିମ୍ବା ସେହି ସଫଳତାର ବୃହତ୍ତର ସମାଜ ପାଇଁ କୌଣସି ସକାରାତ୍ମକ ପ୍ରଭାବ ନାହିଁ, ତେବେ ସେହି ବ୍ୟାଙ୍କ ବାଲାନ୍ସର ପ୍ରକୃତ ମୂଲ୍ୟ କ'ଣ? କେବଳ ନିଜ ପାଇଁ ଏବଂ ନିଜର ବିଳାସ ବେସନ ପାଇଁ ଟଙ୍କା ଖର୍ଚ୍ଚ କରିବା କ'ଣ ପ୍ରକୃତ ସଫଳତା? ସତରେ ଏହି ଗୋଟିଏ ପ୍ରଶ୍ନ ହିଁ ସେହି କୁଳୀନ ଶିଳ୍ପପତିଙ୍କ ଜୀବନର ମୂଳଦୁଆକୁ ଧଳାଇ ଦେଇଥିଲା। ଯେଉଁ ମଣିଷଟି ସାରା ଜୀବନ ଆମେରିକା ଏବଂ ଭାରତରେ ବଡ଼ ବଡ଼ ବ୍ୟବସାୟିକ ଡିଲ୍ କରିଆସିଛି, ସେ ହଠାତ୍ ଅନୁଭବ କଲା ଯେ ତାର ସମ୍ପୂର୍ଣ୍ଣ ଜୀବନଟା ଯେମିତି ଏକ ବଡ଼ ଶୂନ୍ୟ। ଏହାକୁ ଆମେ ଇମ୍ପୋଷ୍ଟର ସିଣ୍ଡ୍ରୋମ ସହ ବି ତୁଳନା କରିପାରିବା, ଯେଉଁଠି ଜଣେ ଅତ୍ୟନ୍ତ ସଫଳ ବ୍ୟକ୍ତି ହଠାତ୍ ଅନୁଭବ କରେ ଯେ ତାର ଏହି ସଫଳତା ପ୍ରକୃତରେ ତାର ପ୍ରାପ୍ୟ ନୁହେଁ କିମ୍ବା ଏହାର କୌଣସି ମୂଲ୍ୟ ନାହିଁ। ହଜବଙ୍କ ନିଃସ୍ୱାର୍ଥପରତା ତାଙ୍କ ପାଇଁ ଏକ ଦର୍ପଣ ସାଜିଥିଲା। ସେହି ଦର୍ପଣରେ ସେ ନିଜର ଅହଙ୍କାର, ନିଜର ସ୍ୱାର୍ଥପରତା ଏବଂ ନିଜ ସଫଳତାର ଫମ୍ପାପଣକୁ ସ୍ପଷ୍ଟ ଭାବରେ ଦେଖିପାରିଲେ। ତାହେଲେ ଏସବୁର ପ୍ରକୃତ ଅର୍ଥ କ'ଣ? ଆମେ ଏତେ ସମୟ ଧରି ଯେଉଁ ଆଲୋଚନା କଲୁ, ଏହି ଯେଉଁ ଦୁଇଟି ସମ୍ପୂର୍ଣ୍ଣ ବିପରୀତ ଜୀବନକୁ ପାଖାପାଖି ରଖି ଦେଖିଲୁ, ସେଥିରୁ ଆମେ କ'ଣ ନିର୍ଯାସ ବାହାର କରିପାରିବା? ଆଜିର ଦୁନିଆରେ ଯେଉଁଠି ଆମେ ସମସ୍ତେ ଗୋଟିଏ ଅଦୃଶ୍ୟ ଦୌଡ଼ରେ ସାମିଲ ଅଛୁ, ଆହୁରି ପଇସା, ଆହୁରି ବଡ଼ ପଦବୀ, ଆହୁରି ବଡ଼ ଘର ପାଇବାର ଦୌଡ଼, ଏହି ଘଟଣାଟି ଆମକୁ କେଉଁ ଦିଗକୁ ଇସାରା କରୁଛି? ଯଦି ଆମେ ଏହାକୁ ଏକ ବୃହତ୍ତର ଦୃଷ୍ଟିକୋଣ ସହ ଯୋଡ଼ିବା, ତେବେ ଆମେ ବୁଝିପାରିବା ଯେ ଏହି ପୂରା ଘଟଣାଟି କେବଳ କିଛି ଟଙ୍କା ଦାନ କରିଦେବା ବା ପରୋପକାର କରିବା ବିଷୟରେ ନୁହେଁ। ଏହା ହେଉଛି ଆମ ଅନ୍ତରାତ୍ମାର ସ୍ୱର ବିଷୟରେ। ଆଜିର ସୂଚନା ଏବଂ ତୀବ୍ର ପ୍ରତିଯୋଗିତା ଭରା ଦୁନିଆରେ ଆମେ ଏକ ମାନଦଣ୍ଡ ତିଆରି କରିଦେଇଛୁ, ଯେଉଁଠି କେବଳ ବଡ଼ ବଡ଼ ଡିଗ୍ରୀ, ବିଦେଶୀ ବିଶ୍ୱବିଦ୍ୟାଳୟର ସାର୍ଟିଫିକେଟ୍ ଏବଂ ବ୍ୟାଙ୍କ ବାଲାନ୍ସକୁ ହିଁ ସଫଳତାର ଏକମାତ୍ର ପରିଚୟ ବୋଲି ମାନି ନିଆଯାଏ। କିନ୍ତୁ ମାତ୍ର 100 ଟଙ୍କା ଦୈନିକ ରୋଜଗାର କରୁଥିବା ଜଣେ ବ୍ୟକ୍ତି ପ୍ରମାଣ କରିଦେଇଛନ୍ତି ଯେ ଯଦି ମଣିଷର ମନରେ ଦୃଢ଼ ସଂକଳ୍ପ ଅଛି, ତେବେ ସମ୍ବଳ ବା ଟଙ୍କା ପଇସାର ଅଭାବ କେବେ ହେଲେ କୌଣସି ପ୍ରତିବନ୍ଧକ ସାଜିପାରିବା ନାହିଁ। ଠିକ୍ କଥା। ଆଉ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଏହି ବିଷୟବସ୍ତୁଟି ଆମ ସମସ୍ତଙ୍କ ପାଇଁ ଅତ୍ୟନ୍ତ ପ୍ରାସଙ୍ଗିକ।
ଏହା ପ୍ରମାଣିତ କରେ ଯେ ନିଜ ଜୀବନର ମୂଲ୍ୟବୋଧକୁ ମୂଲ୍ୟାୟନ କରିବା ଏବଂ ବୃହତ୍ତର ସମାଜ ପାଇଁ କିଛି ଯୋଗଦାନ ଦେବାର ସାମର୍ଥ୍ୟ କୌଣସି ନିର୍ଦ୍ଦିଷ୍ଟ ବର୍ଗ ବା କେବଳ ଧନୀ ଲୋକଙ୍କ ପାଖରେ ସୀମିତ ନୁହେଁ। ଏକଦମ। ବରଂ ଏହା ପ୍ରତ୍ୟେକ ବ୍ୟକ୍ତିଙ୍କ ଭିତରେ ସୁପ୍ତ ଅବସ୍ଥାରେ ରହିଛି। ସେହି ଶିଳ୍ପପତି ଜଣକ ନିଜ ଲେଖାରେ ଆଶା ପ୍ରକଟ କରିଛନ୍ତି ଯେ ଆମେ ସମସ୍ତେ ଦିନେ ନା ଦିନେ ଏହି ପ୍ରଶ୍ନଗୁଡ଼ିକର ଉତ୍ତର ଖୋଜିବା ଆରମ୍ଭ କରିବା ଏବଂ ଈଶ୍ୱର ଆମକୁ ସେହି ସଦ୍ବୁଦ୍ଧି ପ୍ରଦାନ କରନ୍ତୁ। ତାଙ୍କର ଅନ୍ତରାତ୍ମା ତାଙ୍କ ଆଗରୁ ବି କେବେ କେବେ କଚୁଟୁଥିଲା, କିନ୍ତୁ ହଜବାଙ୍କ ଜୀବନର ଏହି ଛୋଟିଆ ଝଲକ ତାଙ୍କ ଉପରେ ଏକ ସ୍ଥାୟୀ ଏବଂ ଗଭୀର ପ୍ରଭାବ ପକାଇବାରେ ସଫଳ ହେଲା। ଏବଂ ସେହି ପ୍ରଭାବରୁ ହିଁ ସେହି ଲମ୍ବା ଲେଖାଟିର ଜନ୍ମ ହେଲା, ଯାହା ଆଜି ଆମେ ଏତେ ସମୟ ଧରି ଆଲୋଚନା କରୁଛୁ। ଯେତେବେଳେ ଜଣେ ମଣିଷ ନିଜ ଭିତରର ଖାଲିପଣକୁ ଦେଖିପାରେ, ସେତେବେଳେ ହିଁ ସେ ପ୍ରକୃତରେ ବଦଳିବା ଆରମ୍ଭ କରେ। ସତରେ ଏହା ବହୁତ ମନକୁ ଛୁଇଁବା ଭଳି କଥା। ସେହି ଶିଳ୍ପପତି ନିଜର ଏହି ହୃଦୟସ୍ପର୍ଶୀ ଲେଖାର ଶେଷ ଭାଗରେ ଏକ ବହୁତ ସୁନ୍ଦର କବିତାର ଉଲ୍ଲେଖ କରିଛନ୍ତି, ଯାହା ଏହି ପୂରା ଘଟଣାର ମର୍ମକୁ ବୁଝାଇ ଦେଉଛି। ସେ ପ୍ରସିଦ୍ଧ କନ୍ନଡ଼ କବି ଡକ୍ଟର ଜିଏସ୍ ଶିବରୁଦ୍ରପ୍ପାଙ୍କର କିଛି ଚିନ୍ତାଶୀଳ ପଂକ୍ତି ଉଦ୍ଧାର କରିଛନ୍ତି, ଯାହା ମୁଁ ଏଠାରେ ପାଠ କରିବାକୁ ଚାହିଁବି। ନିଶ୍ଚୟ। କବିତାଟି ହେଉଛି ଏହିପରି: କିଛି ଲୋକ ନିଜ ପାଇଁ ବଞ୍ଚନ୍ତି, କିଛି ଲୋକ ନିଜ ସଉକ ପାଇଁ ବଞ୍ଚନ୍ତି, ଆଉ ଅଧିକାଂଶ ଲୋକ ଜାଣନ୍ତି ନାହିଁ ସେମାନେ କାହିଁକି ବଞ୍ଚନ୍ତି। ବହୁତ ସୁନ୍ଦର। ଏହି ତିନୋଟି ଧାଡ଼ି ଭିତରେ ଯେମିତି ସମଗ୍ର ମାନବ ଜାତିର ଜୀବନ ଦର୍ଶନ ଲୁଚି ରହିଛି। ଏହା ଆମକୁ ପଚାରୁଛି ଯେ ଆମେ କେଉଁ ଶ୍ରେଣୀରେ ଆସୁଛୁ। ଆମେ କେବଳ ନିଜ ପାଇଁ ବଞ୍ଚୁଛୁ, ନିଜର ସଉକ ପୂରଣ କରିବା ପାଇଁ ବଞ୍ଚୁଛୁ, ନା ଆମେ ସେହି ଦଳରେ ଅଛୁ ଯେଉଁମାନେ ଆଦୌ ଜାଣିନାହାନ୍ତି ଯେ ସେମାନଙ୍କ ଜୀବନର ପ୍ରକୃତ ଉଦ୍ଦେଶ୍ୟ କ'ଣ। ଆଲୋଚନାର ଏହି ମୋଡ଼ରେ ଏସବୁ ତଥ୍ୟକୁ ଆଧାର କରି ମୋ ମନରେ ଗୋଟିଏ ନୂଆ ପ୍ରଶ୍ନ ଉଙ୍କି ମାରୁଛି, ଯାହା ହୁଏତ ମୂଳ ଲେଖାରେ ସିଧାସଳଖ ଭାବେ ଉଲ୍ଲେଖ ନାହିଁ, କିନ୍ତୁ ଏହା ଆମର ଆଜିର ଆଲୋଚନାର ସିଧାସଳଖ ନିଷ୍କର୍ଷ। କୁହନ୍ତୁ। ଯଦି ଜଣେ ସାଧାରଣ ଫଳ ବିକ୍ରେତାଙ୍କର ଛୋଟ ଛୋଟ ଦୈନନ୍ଦିନ ସଞ୍ଚୟ ଗୋଟିଏ ସମ୍ପୂର୍ଣ୍ଣ ଗାଁର ଭବିଷ୍ୟତ ବଦଳାଇ ପାରୁଛି ଏବଂ ସମାଜର ଧାରାକୁ ଚ୍ୟାଲେଞ୍ଜ ଦେଇପାରୁଛି, ତେବେ ଆମମାନଙ୍କର ସାଧାରଣ ବୋଲି ମନେ ହେଉଥିବା ଦୈନନ୍ଦିନ ଜୀବନରେ ଏମିତି କେଉଁ ସୁପ୍ତ ସମ୍ଭାବନା ଲୁଚି ରହିଛି ଯାହା କେବଳ ଗୋଟିଏ ପ୍ରକୃତ ଉଦ୍ଦେଶ୍ୟର ଅପେକ୍ଷାରେ ଅଛି? ବୋଧହୁଏ ଆମକୁ କେବଳ ଆମ ଅନ୍ତରାତ୍ମାର ସେହି ନୀରବ ସ୍ୱରକୁ ଶୁଣିବାର ଆବଶ୍ୟକତା ରହିଛି। ବହୁତ ଗଭୀର କଥା କହିଲେ। ଆମ ସମସ୍ତଙ୍କ ପାଇଁ ଏହା ଏକ ଖୋଲା ପ୍ରଶ୍ନ ରହିଲା। ଆଶା କରୁଛୁ ଆଜିର ଏହି ଗଭୀର ଅନୁଧ୍ୟାନ ସମସ୍ତଙ୍କୁ କିଛି ନୂଆ ଦିଗ୍ଦର୍ଶନ ଦେଇଥିବ। ଧନ୍ୟବାଦ।